ନମସ୍କାର, ମୋ ତରଫରୁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜିର ଦିନଟା ଆପଣମାନଙ୍କ ପାଇଁ ବହୁତ ଭଲରେ ଯିବ ବୋଲି। ଯେହେତୁ ଆଜି ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଁ ପ୍ରଥମେ ସକାଳୁ ଗାଧୋଇ ଘରେ ପୂଜା କରିନେଇଥିଲି। ତାପରେ ମନ୍ଦିରକୁ ଯାଇଥିଲି। ମନ୍ଦିରକୁ ଯାଇସାରିଲା ପରେ ଆଜି ଯେହେତୁ ହନୁମାନଙ୍କର ବି ଜନ୍ମଦିନ ଥିଲା, ସେଥିପାଇଁ ଆମ ଗାଁରେ ଗୋଟେ ଜାଗାରେ ହନୁମାନ ପୂଜା ହେଉଥିଲା, ସେଠିକି ଆମେ ଯାଇଥିଲୁ। ପୂଜାର ବେଶୀ କିଛି କ୍ଲିପ୍ ନାହିଁ, ସେଥିପାଇଁ ସେତିକି ହିଁ କ୍ଲିପ୍ ଥିଲା ମାତ୍ର। ତାପରେ ଏଇଠି ମୋତେ ଫଳ କାଟିବା ପାଇଁ ଦିଆହେଇଥିଲା। ମୁଁ ସବୁ ଫଳ କାଟି ନେଇଥିଲି। ପଣା ହେବାର ବି ଥିଲା, ସେଥିପାଇଁ ବେଲ ବି ଫଟେଇକି ବେଲ କରି ନେଇଥିଲି। ତାପରେ ଅନ୍ୟ ଏଠି ସବୁ ତରଭୁଜ କାଟି ଦେଇଥିଲା। ତାପରେ ଆମ ବାପା ପଣା ରେଡ଼ି କରିଦେଇଥିଲେ। ପଣା ରେଡ଼ି କରିସାରିଲା ପରେ ଭିଡ଼ିଓ ଯେହେତୁ ମୁଁ ବେଶୀ କିଛି ନେଇନଥିଲି ଠାକୁରଙ୍କର, ସେଥିପାଇଁ ପୂଜା ସରିଲା ପରେ ନନା ମୋ ହାତରେ ପୂଜା ହେଇଥିବା ସୂତାକୁ ବାନ୍ଧି ଦେଇଥିଲେ। ତାପରେ ଯେହେତୁ ଆମେ ପଣା ଏତେ କଷ୍ଟ କରି ବନେଇଥିଲୁ, ସେଥିପାଇଁ ଆମ ତିଣୁ ହିଁ ପ୍ରଥମେ ଟେଷ୍ଟ କରିବା ପାଇଁ ଦିଆହେଇଥିଲା। ଟେଷ୍ଟ ପୁରା ବରାବର, ମାନେ ଠିକ୍ଠାକ୍ ଥିଲା। ଯେହେତୁ ଆମେ ବନେଇଛୁ, ଖରାପ କହିବି ହେବନି। ତାପରେ ସେଠି ଖାଇବା ପିଇବାର ବି ଆରେଞ୍ଜମେଣ୍ଟ ହେଇଥିଲା, ହେଲେ ଆମେ ନ ଖାଇ ଘରକୁ ପଳେଇଥିଲୁ ସନ୍ଧ୍ୟାବେଳେ। ତାପରେ ଆମ ଗାଁରେ ଆଉ ଗୋଟେ ଛୋଟ ହନୁମାନ ଅଛନ୍ତି, ଯେଉଁଠି ପୂଜା ହେଇଥିଲା। ମୁଁ ଭୋଗ କାଟିକି ଗୋଳେଇ ନେଇଥିଲି। ତାପରେ ହୋମ କାର୍ଯ୍ୟ ଆରମ୍ଭ ହେଇଯାଇଥିଲା। ହୋମ ସରିସାରିଲା ପରେ ଆମର ଆଜି ଅଷ୍ଟପୁରୀର ଅଧିବାସ। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଆମର ଅଧିବାସ ହୁଏ। ଆଉ ତାପରେ କାଲି ନାମଯଜ୍ଞ। ଯେହେତୁ ଏ ଭିଡ଼ିଓଟା ମୁଁ ଆଜି ଏଡ଼ିଟ୍ କରୁଛି, ସେଥିପାଇଁ ନାମଯଜ୍ଞ ଭିଡ଼ିଓଟା ଆସୁ ଆସୁ ଟିକେ ଲେଟ୍ ହେଇଯିବ। ଆଉ ମୋ ବ୍ୟାକ୍ଗ୍ରାଉଣ୍ଡରେ ଆସୁଥିବା ଛୋଟ ପିଲାଙ୍କ ସାଉଣ୍ଡକୁ ସବୁ ଟିକେ ଇଗ୍ନୋର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ହର ହର ମହାଦେବ।